ବିଦ୍ୟୁତ୍ ତାର ହେଉ କିମ୍ବା କେବୁଲ୍ ତାର, ସାଧାରଣ ଲୋକଙ୍କୁ ଯେପରି କୌଣସି ଦୁର୍ଘଟଣା ନ ପକାଇବ ସେଥିପାଇଁ ବିଦ୍ୟୁତ୍ ଖୁଣ୍ଟରେ ଲଗାହୋଇଥିବା ଅପରେଟର ଓ ଉକ୍ତ କେବୁଲ୍ ମାଲିକଙ୍କୁ ବାରମ୍ବାର ତାଗିଦ କରାଯାଉଥିବା ସତ୍ତ୍ୱେ ରେଶମ ସହର ବ୍ରହ୍ମପୁରରେ ଦେଖାଦେଇଛି ଏହାର ବ୍ୟତିକ୍ରମ। ସହରର ସମସ୍ତ ବିଦ୍ୟୁତ୍ ଖୁଣ୍ଟରେ କେବୁଲ୍ ଓ ବିଭିନ୍ନ କମ୍ପାନୀର ଇଣ୍ଟରନେଟ୍ ତାର ଓହଳିବା ଫଳରେ ପ୍ରତିଦିନ ସହରରେ ଦେଖାଦେଉଛି ଛୋଟ ବଡ଼ ଦୁର୍ଘଟଣା। ଦେଖିବା ଏହି ରିପୋର୍ଟ। ରେଶମ ସହର ବ୍ରହ୍ମପୁର ଅତି ପୁରାତନ ସହର, ମ୍ୟୁନିସିପାଲିଟିରୁ ମହାନଗର ନିଗମରେ ପରିଣତ ହୋଇଛି ଆଉ ଏଥିମଧ୍ୟରେ ସହରର ରୂପରେଖ ବଦଳିଛି। ଅନ୍ୟପଟେ ଦକ୍ଷିଣ ଓଡ଼ିଶାର ବାଣିଜ୍ୟ ପେଣ୍ଠସ୍ଥଳୀ ଭାବେ ବେଶ୍ ପରିଚିତ। ସେଥିଲାଗି ଏହି ସହରର ଉପର ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ହଜାର ହଜାର ଜନସାଧାରଣ ନିର୍ଭର କରିଥାନ୍ତି। କିନ୍ତୁ ସହରର ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ବଡ଼ ସମସ୍ୟା ଭାବେ ମୁଣ୍ଡ ଟେକିଛି ବିଦ୍ୟୁତ୍ ଖୁଣ୍ଟରେ ଦିଆଯାଇଥିବା ବିଭିନ୍ନ ତାରର ଅବ୍ୟବସ୍ଥା। ସହର ସାରା ସବୁ ବିଦ୍ୟୁତ୍ ଖୁଣ୍ଟ ଓ ଲାଇଟ୍ ଖୁଣ୍ଟରେ ଓହଳି ରହିଛି ବିଭିନ୍ନ ପ୍ରକାରର ତାର, ଯାହାକି ସହରରେ ଯାତାୟାତ କରୁଥିବା ପଥଚାରୀଙ୍କୁ ଅସୁବିଧାରେ ପକାଇବା ସହ ମୃତ୍ୟୁମୁଖକୁ ଠେଲି ଦେଉଛି। କହିବାକୁ ଗଲେ ପ୍ରତିଦିନ ସହରରେ ଏହି ତାର ଲାଗି ଅନେକ ଲୋକ ଆଘାତର ଶିକାର ହେଉଛନ୍ତି। ସହରର ଯେଉଁ ବିଦ୍ୟୁତ୍ ଖୁଣ୍ଟ କିମ୍ବା ଲାଇଟ୍ ଖୁଣ୍ଟକୁ ଦେଖନ୍ତୁ, ସେଠି ବୁଢ଼ିଆଣୀ ଜାଲ ପରି ତାରଗୁଡ଼ିକ ଓହଳି ରହିଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ନୁହେଁ, ସହର ସାରା ଏଇ ଗୋଟିଏ ଦୃଶ୍ୟ। ଯେଉଁଆଡ଼େ ଆଖି ବୁଲେଇବେ ସେପଟେ ସମାନ ଦୃଶ୍ୟ, କେଉଁଠି କେବୁଲ୍ ତାର ତ କେଉଁଠି ବିଭିନ୍ନ କମ୍ପାନୀର ଇଣ୍ଟରନେଟ୍ ତାର ଓହଳି ରହିଛି, ଯାହାଫଳରେ ଏହି ତାର ଲାଗି ଅନେକ ଲୋକ ଦୁର୍ଘଟଣା ଶିକାର ହେଉଛନ୍ତି। ମନଇଚ୍ଛା ତାର ବିଛାଇ ଲୋକଙ୍କ ଜୀବନ ସହ ଖେଳୁଛନ୍ତି। ତେବେ ଏନେଇ ବ୍ରହ୍ମପୁର ମହାନଗର ନିଗମ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ବେଫିକରର ବିଭିନ୍ନ ସଂସ୍ଥା। ସେପଟେ ଏନେଇ ବ୍ରହ୍ମପୁର ମହାନଗର ନିଗମ ସାଧାରଣ ବୈଠକରେ କର୍ପୋରେଟରମାନେ ଅଭିଯୋଗ କରିଥିବା ବେଳେ ଏଯାଏଁ ମହାନଗର ନିଗମ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଦେଖିବାକୁ ମିଳିଛି। କହିବାକୁ ଗଲେ କେବୁଲ୍ ମାଲିକମାନଙ୍କୁ ଅନୁକମ୍ପା ଦେଖାଇ ସାଧାରଣ ଜନତାଙ୍କ ଜୀବନ ସହ ଖେଳୁଛି। ମୋ ପରିଚୟ ହେଉଛି, ମୋ ନାଁ ହେଉଛି କିଶୋର କୁମାର ପାଣିଗ୍ରାହୀ, ଆଉ ଏଇ ସାହି ବାସିନ୍ଦା ମୁଁ। ବହୁତ ପ୍ରୋବ୍ଲେମ୍ର ଫେସ୍ କରିବାକୁ ପଡ଼ୁଛି, କାହିଁକି ନା ମାଙ୍କଡ଼ ଉତ୍ପାଦ ବେଶୀ ହେଉଛନ୍ତି, ତା ସାଙ୍ଗରେ ଗଛ ସାଙ୍ଗରେ କେବୁଲ୍ ତାର ଅଛି, ସାଉଥକୋ ତାର ଅଛି, ବହୁତ ଗୁଡ଼ା ପ୍ରୋବ୍ଲେମ୍ ହେଉଛି। ଯାହାଦ୍ୱାରା ବି କିଛି ଦିନ ପୂର୍ବରୁ ସେ ରାମନଗର ନେକ୍ସଟ ଯେଉଁ ଗଳି ଅଛି ଆମର, ସେଇଠି ଗୋଟେ ମାଙ୍କଡ଼ ବି ସର୍ଟ ସର୍କିଟ୍ରେ ଏକ୍ସପାୟର୍ କଲା। ବହୁତ ଗୁଡ଼ା ସମସ୍ୟା ଅଛି, ଯୋଉଦ୍ୱାରା କି ଗଛ ଗୁଡା ବି ଏଇଠି ଅଛି, ଗାଈ ଗୋରୁ ଭୁଲରେ ବି କୌଣସି ଲୋକ ଯିବା ଆସିବା ହେଉଛନ୍ତି, ଜନଗହଳି ରାସ୍ତା ଏଇଠି। ସେଥିପାଇଁ ୟା ପାଇଁ BMC କର୍ତ୍ତୃପକ୍ଷ ଟିକେ ନଜର ପକାନ୍ତୁ, ଏଇଟା ଏସବୁ ଅଣ୍ଡରଗ୍ରାଉଣ୍ଡ ଯଦି ହେଇଥିଲେ ବହୁତ ଭଲ ହେଇଥାନ୍ତା। ଏ ତ ସବୁଠୁ ମାନେ ଆମେ ସବୁ ଦେଖୁଛୁ କିନ୍ତୁ କିଛି କରିପାରୁନାହୁଁ, କାହିଁକିନା କେବୁଲ୍ ବାଲାଙ୍କ ଉପରେ ଯେତେ କହିଲେ ବି ସେମାନଙ୍କ ଉପରେ ଅଙ୍କୁଶ ଲଗେଇବାକୁ ବହୁତ ମୁସ୍କିଲ ହେଉଛି। କିନ୍ତୁ ଏଥର କାଉନସିଲ ପ୍ରକୃତରେ ଆମେ ଏ କାଉନସିଲ ବର୍ତ୍ତମାନ ଗୋଟେ ଆଭିମୁଖ୍ୟ ଗ୍ରହଣ କରିଛି ଯେ କାଉନସିଲ ବ୍ରହ୍ମପୁରର ବିକାଶ ପାଇଁ ବା ବ୍ରହ୍ମପୁରର ଭଲ ପାଇଁ ଯାହା ଚାହିଁବ ସେ ଇମିଡିଏଟ୍ ଇଫେକ୍ଟ କରିବାକୁ ଚେଷ୍ଟା କରିବ। ସେଇଥିରେ ଆମେ ଯେଉଁ କେବୁଲ୍ ଲଗେଇଛନ୍ତି ସେମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିସ୍ କରାଯିବ ଯେ ଏହାକୁ ସେମାନେ ତାକୁ ଠିକ୍ସେ ଲଗାନ୍ତୁ, ଯେମିତି ଓହଳିବନି, ଲୋକଙ୍କ ପାଇଁ ବିପଦ ହେବନି, ନହେଲେ ତାଙ୍କ ଏଗେନ୍ଷ୍ଟ କାମ ଯିବ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।